ଶୁଣିବା ନୂଆ କାହାଣୀ ବିଦ୍ୟା ବଡ଼ ନା ବୁଦ୍ଧି, ପରିବେଷଣ ଶିବାଶିଷ ମହାନ୍ତି। କୌଣସି ସମୟରେ ଗୋଟିଏ ଛୋଟ ସହର ମଧ୍ୟରେ ଚାରିଜଣ ବ୍ରାହ୍ମଣ କୁମାର ରହୁଥିଲେ। ସେ ଚାରିଜଣ ନିଜ ନିଜ ମଧ୍ୟରେ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଶାସ୍ତ୍ର ଓ ବିଦ୍ୟାର ପ୍ରଗାଢ଼ ଜ୍ଞାନ ଅଧ୍ୟୟନ କରିଥିଲେ ଓ ସେ ନିଜ ନିଜର ଜ୍ଞାନକୁ ନେଇ ମହାନ ପଣ୍ଡିତ ବୋଲାଯାଉଥିଲେ। କିନ୍ତୁ ଚତୁର୍ଥ ବନ୍ଧୁ ବେଶୀ ପଢ଼ା ଜଣା ଜାଣିନଥିଲେ। ଏହା ସତ୍ତ୍ୱେ ସାମାଜିକ ବ୍ୟବହାରର କଳା କୌଶଳରେ ସେ ସେହି ତିନି ଜଣଙ୍କ ଠାରୁ ଅଧିକ ଚତୁର ଥିଲା। ଦିନେ ଚାରିଜଣ ବନ୍ଧୁ ନିଜ ମଧ୍ୟରେ ମିଳିମିଶି ବିଚାର ବିବେଚନା କଲେ। ଜଣେ ବନ୍ଧୁ କହିଲା, ଏହି ଛୋଟ ସହର ମଧ୍ୟରେ ଆମେ ସବୁ ଏତେ ପାଠ ପଢ଼ି ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଖରାପ ଜୀବନ ଅତିବାହିତ କରୁଅଛେ। କାହିଁକି ନା ଆମେ ସବୁ ବିଦେଶ ଯାଇ ନିଜ ପ୍ରତିଭାର ଲାଭ ଉଠାଇବାକୁ ଚେଷ୍ଟା କରିବା। ଅନ୍ୟ ତିନି ଜଣ ବନ୍ଧୁ ନିଜ ପ୍ରଥମ ବନ୍ଧୁର କଥା ଉପରେ ଏକମତ ହେଲେ ଏବଂ ବିଦେଶ ଯିବାର ପ୍ରସ୍ତୁତି କରିବାକୁ ଲାଗିଲେ। ଯିବା ପୂର୍ବରୁ ପ୍ରଥମ ବନ୍ଧୁ ଅନ୍ୟ ଏକ ପ୍ରସଙ୍ଗ ସେମାନଙ୍କ ସମ୍ମୁଖରେ ରଖିଦେଲା। ସେ କହିଲା, ହେ ବନ୍ଧୁ, ଆମେ ତିନି ଜଣ ନିଜ ପଢ଼ାଲେଖା ଓ ପ୍ରତିଭାଶାଳୀ ହେବା କାରଣରୁ ବଡ଼ ଲୋକଙ୍କ ଠାରୁ ଧନ କମାଇ ପାରିବା, କିନ୍ତୁ ଆମର ଏଇ ଚତୁର୍ଥ ବନ୍ଧୁ କ'ଣ କରିବେ? ୟାଙ୍କୁ ତ ମାହାଳିଆରେ ହିଁ ନିଜ ଭାଗରୁ ଆମକୁ ସମାନ ଭାଗ କରି ଦେବାକୁ ପଡ଼ିବ। ମୋର ମନ୍ତବ୍ୟ ଏହା ଯେ ତାକୁ ଏଠାରେ ଛାଡ଼ି ଆମେ ତିନି ବନ୍ଧୁ ହିଁ ବିଦେଶ ଚାଲିଯିବା। ହେଲେ ଦ୍ୱିତୀୟ ବନ୍ଧୁଟି ତାର ଏଭଳି ପ୍ରସଙ୍ଗକୁ ଅସ୍ୱୀକାର କରିଦେଲା। ସେ କହିଲା, ଏପରି କରିବା ଠିକ୍ ହେବ ନାହିଁ ବନ୍ଧୁ। ଆମେ ସବୁ ପିଲାଦିନରୁ ଏକା ସାଙ୍ଗରେ ଖେଳିଛେ ଓ ବଡ଼ ହୋଇଛେ। ଦୁଃଖ ସୁଖରେ ଜଣେ ଜଣଙ୍କର ଭାଗିଦାର ରହିଛେ। ଏବେ ଯେତେବେଳେ ଆମକୁ ବାହାରକୁ ଯାଇ ଧନ କମେଇବାର ସୁବିଧା ମିଳୁଛି, ତେବେ ଏହା ଛାଡ଼ି ଚାଲିଯିବା ଏହା ସାଥିରେ ଅନ୍ୟାୟ ଓ ବନ୍ଧୁ ବିରୋଧୀ ହେବ। ଏହାକୁ ସାଙ୍ଗରେ ନେଇଯିବା ଉଚିତ ହେବ। ପ୍ରଥମେ କହିଥିବା ବନ୍ଧୁ ଆଉ କିଛି କହିଲା ନାହିଁ। ଏହିଭଳି ଭାବେ କମ୍ ପଢ଼ାଲେଖା କରିଥିବା ବ୍ରାହ୍ମଣ କୁମାରଙ୍କୁ ସାଙ୍ଗରେ ଯିବାର ଅନୁମତି ମିଳିଲା। ପରଦିନ ଚାରି ବନ୍ଧୁ ଅନ୍ୟ ରାଜ୍ୟକୁ ବାହାରି ପଡ଼ିଲେ। ମଧ୍ୟାହ୍ନ ସମୟରେ ସେମାନେ ଏକ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ। ପାଦରେ ଚାଲିବା କାରଣରୁ ଚାରି ବନ୍ଧୁ ଥକି ଯାଇଥିଲେ, ଏଣୁ କିଛି ସମୟ ଆରାମ କରିବା ପାଇଁ ଗୋଟିଏ ଗଛ ତଳେ ବସିଗଲେ। ସେତେବେଳେ ସେମାନଙ୍କର ଦୃଷ୍ଟି ଗୋଟିଏ ବୁଦା ପାଖରେ ଏକ ଅଳିଆ ଗଦା ଉପରେ ପଡ଼ିଲା। ସେହି ଅଳିଆ ଗଦାକୁ ଦେଖି ସେମାନଙ୍କ ମଧ୍ୟରୁ ଜଣେ କହିଲା, ଲାଗୁଛି ଏହା କୌଣସି ବନ୍ୟ ପଶୁର ହାଡ଼ କଙ୍କାଳ ଅଟେ, କାହିଁକି ନା ଆଜି ଏହା ଉପରେ ନିଜ ନିଜର ବିଦ୍ୟାର ପରୀକ୍ଷା କରି ଦେଖିବା। ତୁମେ ଠିକ୍ କହିଛ ବନ୍ଧୁ, ଦ୍ୱିତୀୟ ବନ୍ଧୁ କହିଲା, ଏପରି କରିବା ଦ୍ୱାରା ଆମକୁ ଏହା ଜଣାପଡ଼ିବ ଯେ ଆମର ଜ୍ଞାନ କେଉଁ ପର୍ଯ୍ୟନ୍ତ ସଫଳ ହୋଇଛି। ସେହି ସମୟରେ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ହାଡ଼ କଙ୍କାଳର ଆଖପାଖରେ ବିଛାଇ ହୋଇଥିବା ଅନ୍ୟ ହାଡ଼ଗୁଡ଼ିକୁ ଏକାଠି କଲା ଏବଂ ନିଜ ବିଦ୍ୟାରେ ସେଗୁଡ଼ିକୁ ସଠିକ୍ ସ୍ଥାନରେ ଯୋଡ଼ିଦେଲା। ଦ୍ୱିତୀୟ ବ୍ରାହ୍ମଣ ନିଜ ବିଦ୍ୟା ବଳରେ ସେଥିରେ ଚର୍ମ, ମାଂସ ଓ ରକ୍ତର ସଞ୍ଚାରଣ କରିଦେଲା। ଯେତେବେଳେ ତୃତୀୟ ବ୍ରାହ୍ମଣ ନିଜ ବିଦ୍ୟା ଦ୍ୱାରା ତା ଦେହରେ ପ୍ରାଣର ସଞ୍ଚାର କରିବାକୁ ଚାହିଁଲା, ସେତେବେଳେ ଚତୁର୍ଥ ବନ୍ଧୁ କହି ଉଠିଲା, ରହିଯାଉ ବନ୍ଧୁ, ତୁମେ ଏହା ଦେଖିନିଅ ଯେ ଏହା କେଉଁ ପ୍ରକାରର ପ୍ରାଣୀ। ଚତୁର୍ଥ ବନ୍ଧୁର ଏପରି ପ୍ରଶ୍ନ ଦ୍ୱାରା ତିନି ଜଣ ତା ଆଡ଼କୁ ଆଶ୍ଚର୍ଯ୍ୟଜନକ ଦୃଷ୍ଟିରେ ଚାହିଁବାକୁ ଲାଗିଲେ। ଏହା ଦେଖି ଚତୁର୍ଥ ବ୍ରାହ୍ମଣଟି କହିଲା, ଏହା ଏକ ସିଂହ ଅଟେ ବନ୍ଧୁ, ତୁମେ ଗୋଟିଏ ସିଂହକୁ ଜୀବନଦାନ ଦେଉଛ, ତେବେ କ'ଣ ହେଲା? ତୃତୀୟ ବ୍ରାହ୍ମଣ କୁମାରଟି ଗର୍ବଯୁକ୍ତ କଣ୍ଠରେ ପଚାରିଲା। ଚତୁର୍ଥ ବ୍ରାହ୍ମଣ କୁମାରଟିକୁ କହିଲା, ଏହା ହେବ ଯେ ଇଏ ଜୀବନ ପାଇବା ପରେ ଆମ ସମସ୍ତଙ୍କୁ ଖାଇଯିବ। ତାହାର କଥା ଶୁଣି ତୃତୀୟ ବ୍ରାହ୍ମଣ କୁମାର କ୍ରୋଧକୁ ଆସିଲା। ସେ କହିଲା, ହେ ମୂର୍ଖ, ଇଏ ଦୁଇଜଣ ତ ନିଜ ନିଜର ବିଦ୍ୟାର ଚମତ୍କାରିତା ଦେଖାଇଦେଲେ, ମୁଁ କ'ଣ ନିଜ ବିଦ୍ୟାକୁ ଏପରି ବିଫଳ ଦେବାକୁ ଚାହିଁବି? ଯଦି ଏପରି ହେବ, ତେବେ କିଛି ସମୟ ରହିଯାଅ। ପ୍ରଥମେ ମୁଁ କୌଣସି ଗଛ ଉପରେ ଚଢ଼ିଯାଏ, ତାପରେ ନିଜ ବିଦ୍ୟାର ଉପଯୋଗ କରିବ। ଏହା କହି ଚତୁର୍ଥ ବନ୍ଧୁ ଗୋଟିଏ ଗଛ ଉପରେ ଚଢ଼ିଗଲା ଏବଂ ଗଛର ସବୁଠାରୁ ଉଚ୍ଚରେ ଥିବା ଶାଖା ଉପରେ ଯାଇ ବସିଗଲା। ତୃତୀୟ ବନ୍ଧୁଟି ନିଜର ବିଦ୍ୟାରେ ସିଂହର ଶରୀରରେ ପ୍ରାଣ ସଞ୍ଚାର କରିଦେଲା। ଜୀବନ ପାଇବା କ୍ଷଣେ ହିଁ ସିଂହ ଥରେ କଡ଼ଲେ ଉଠାଇଲା ଏବଂ ଧାଇଁ ପଡ଼ି ତିନି ବନ୍ଧୁକୁ ଏକ ସାଙ୍ଗରେ ଚାପି ଧରିଲା।
ତିନି ବନ୍ଧୁଙ୍କୁ ଖାଇସାରି ସିଂହ ଜଙ୍ଗଲ ଭିତରକୁ ଚାଲିଗଲା। ଚତୁର୍ଥ ମିତ୍ର ନିଜର ବନ୍ଧୁମାନଙ୍କର ବୁଦ୍ଧି ଶୂନ୍ୟତାରେ ଦୁଃଖ ପ୍ରକାଶ କରି ଘରକୁ ଫେରି ଆସିଲା। ତାକୁ ନିଜ ବନ୍ଧୁଙ୍କ ମୃତ୍ୟୁ ପାଇଁ ବହୁତ ଦୁଃଖ ହେଉଥିଲା, କିନ୍ତୁ ସେ ବା କ'ଣ କରିପାରିଥାନ୍ତା। ଏହି କାରଣରୁ କୁହାଯାଇଛି ଯେ ବିଦ୍ୟା ଅପେକ୍ଷା ବୁଦ୍ଧି ଶ୍ରେଷ୍ଠତମ ଅଟେ। ଶାସ୍ତ୍ରରେ ନିପୁଣ ହୋଇଥିଲେ ମଧ୍ୟ ବ୍ୟବହାରକୁ ଅନଭିଜ୍ଞ ରହିଲା ବେଳା ବ୍ୟକ୍ତି ପ୍ରାୟତଃ ଉପହାସର ଯୋଗ୍ୟ ହୋଇଯାଏ। ଜ୍ଞାନୀ ହୋଇଥିଲେ ମଧ୍ୟ ଯେଉଁ ବ୍ୟକ୍ତି ଏହାର ବ୍ୟବହାରରେ ନିପୁଣ ହୋଇନପାରିଲା ତାହାର ଅତିଶୀଘ୍ର ବିନାଶ ହୋଇଯାଏ।